ଆଜି ଆମେ ତିଆରି କରିବା ଗଇଁଠା ଗୁଡ଼ି। ସେଥିଲାଗି ମୁଁ ଗୋଟେ କପ୍ କ୍ଷୀର ଗରମ କରି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଗରମ କରି ନେଲା ପରେ ତାପରେ ଆମେ ଦେବା ଅଳ୍ପ ଚାମଚ ଖଣ୍ଡେ ଚିନି ଦେବା। ତାପରେ ଦେବା ଅଳ୍ପ ଟିକେ ଲୁଣ। ତାକୁ ଏମିତି ଗୋଳେଇ ନେବା, କାହିଁକି ନା ଜନ୍ତେଇବା ଦ୍ୱାରା ତାକୁ ବଢ଼ିଆ ଲାଗିଥାଏ ଖାଇବା ପାଇଁ ଜନ୍ତଣିଟା। ତାପରେ ଆମେ ଦେଲେ ଅଳ୍ପ ଟିକେ ଘିଅ। ଘିଅ ଦେବା ଦ୍ୱାରା ଜନ୍ତଣିଟା ବହୁତ ସଫ୍ଟ ରହିଥାଏ। ତାପରେ ଆମେ ଏମିତି ଗୋଳେଇ ନେବା, କ୍ଷୀର ସହିତ ମିକ୍ସ କରି ନେବା। ତାପରେ ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଅରୁଆ ଚାଉଳ। ଆପଣ ଚାହିଁଲେ ଚୁନା ବି ସେଇଠି ବ୍ୟବହାର କରିପାରିବେ। ଏବେ ମୁଁ କ୍ଷୀର ଦେହରେ ପକାଇଦେବି ସେଇ ଚାଉଳ ଚୁନାଟାକୁ। ଏମିତି ପକାଇଦେଲା ପରେ ଆମେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, କାହିଁକିନା ସେଇଟା ବିଣ୍ଡା ଧରି ପକାଇବ। ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ, ରହିବେନି। ଜାଳଟାକୁ ପୁରା ସ୍ଲୋ କରିଥିବେ ଆପଣ, ପୁରା ସ୍ଲିମ୍ରେ ଦେଇଥିବେ। ଏମିତି ଗୋଳେଇ ନେବେ। ଏମିତି ଗୋଳଉଥିବେ, ଜମା ବି ରହିବେନି, କାହିଁକିନା ବିଣ୍ଡା ଧରି ପକାଇବ, ଜନ୍ତଣିଟା ଯେତେ ବି ଭଲ ଲାଗିବନି। ମୁଁ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏମିତି ଗୋଳେଇ ଚାଲିବା। ଏବେ ଆମର ଦେଖନ୍ତୁ, ଜନ୍ତଣିଟା ପ୍ରାୟ ହେଇ ଆସିଲାଣି। ଏବେ ଆମର ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। କଡ଼େଇରୁ ମଧ୍ୟ ଛାଡ଼ି ଯାଉଛି ସେଇଟା। ଏଇଭଳି ଭାବରେ ଜନ୍ତି ନେବେ। ତାପରେ ଆମେ ଗୋଟେ ଥାଳିକୁ ଏବେ କାଢ଼ି ନେବା। ଏଇଭଳି ଭାବରେ କାଢ଼ି ନେଲା ପରେ ତାପରେ ଆମେ ନଖ ଉଷୁମ ଥିବ, ତାକୁ ଆମେ ପାଣି ହେଉ କିମ୍ବା ଘିଅ ସାହାଯ୍ୟରେ ଭଲ ଭାବରେ ଦଳି ନେବା। ଏମିତି ଚକୁଡ଼ି ନେବେ। ଦେଖନ୍ତୁ, ପୁରା ଚକୁଡ଼ି ଚାଲିଥିବେ, ହାତ କିନ୍ତୁ ନରମ ଲାଗୁଛି ମଧ୍ୟ। ଦେଖନ୍ତୁ, ଜନ୍ତଣିଟା କେତେ ସୁନ୍ଦର ଭାବରେ ହେଇଛି। ଏବେ ଆମେ ତାକୁ ଆପଣ ତିନିଟା ସେପ୍ ଦେଖେଇବି ଗଇଁଠା ଗୁଡ଼ିର। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ସେଇଟା କରିବେ। ଏମିତି ଗୋଲ ଗୋଲ କରିପାରିବେ। ତାପରେ ମଧ୍ୟ ଏମିତି ଟିକେ ଗୋଲ କରିକି ମଝିରେ କଣା ଟିକେ କରିନେବେ। ମୋତେ ଏଇଟା ବହୁତ ଭଲ ଲାଗେ। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇଟା କରିନେବେ। ତାପରେ ଆମେ ଏବେ ଗୋଟେ ଦେଖାଉଛି, ଲମ୍ବା ଟାଇପ୍ର କରିବା, ଆଙ୍ଗୁଠି ଟାଇପ୍ର। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଗୁଡ଼ାକୁ କରିନେଲି। କେତେ ସୁନ୍ଦର ଭାବରେ ଦେଖାଯାଉଛି। ତାପରେ ଆମର ଗରମ ହେଇଗଲା କଡ଼େଇ, ସେଥିରେ ଆମେ ଦେବା ଟିକେ ଘିଅ, କାହିଁକିନା ଆମର ଟିକେ କଲର୍ ଆଣିବା। ତାପରେ ଆମେ ଦେବା ଚିନି ଟିକେ। ଚିନି ଦେଲା ପରେ ଦେଖନ୍ତୁ, ଚିନିଟା ଆମର କେମିତି ଗରମ ହେଇ ଆସିବ। ବେଶୀ ପୋଡ଼ିବେନି ଚିନିଟାକୁ, କାହିଁକିନା ପିତାଳିଆ ଲାଗିବ ସେଇଟା। ଏମିତି ଟିକେ ଖଇରିଆ ଅଂଶ ହେଇ ଆସିଲା ବେଶିକି ଆମେ ଦେବା କ୍ଷୀର। ଦେଖନ୍ତୁ, କ୍ଷୀର ଟିକେ ଦେବା। ଦେଖନ୍ତୁ, ଆମର କ୍ଷୀରଟା କେତେ କଲର୍ ହେଇଗଲା, ମାଟିଆ ମାଟିଆ। ଏବେ ଆମେ କ'ଣ କରିବା? କ୍ଷୀରଟାକୁ ଏମିତି ଫୁଟେଇ ଚାଲିବା। ତାପରେ ଆମେ ଦେବା କିଛି ତେଜପତ୍ର ଆଉ କାଟି ରଖିଥିବା ନଡ଼ିଆ, ଗୁଜୁରାତି ମଧ୍ୟ ସେଥିରେ ଟିକେ ଦେଇଦେବେ। ଏଇଭଳି ଭାବରେ ଫୁଟିଗଲା ପରେ ଆମେ ଦେବା ଆଗରୁ ଯେଉଁ ତିଆରି କରିକି ରଖିଥିଲେ ଗଇଁଠା ଗୁଡ଼ି, ତାକୁ ଦେଇଦେବା ସେଥିରେ। ଦେଇଦେବା, ସିଏ ଏବେ ଫୁଟିବ ସେଥିରେ। ତାକୁ ଏମିତି ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଦେଇଦେଲା ପରେ ଆମର ଗଇଁଠା ଗୁଡ଼ି ଫୁଟିବ। ଯେତେବେଳେ ଫୁଟିବ, ହେଇ ଆସିବ, ଜାଣିବ ଭାସିବ ସେଇଟା ଉପରକୁ ଗଇଁଠା ଗୁଡ଼ିଟା। ଏଇଭଳି ଭାବରେ ଏମିତି ଗୋଳେଇ ଚାଲିଥିବା। ମଝିରେ ମଝିରେ ଟିକେ ଗୋଳେଇ ନେବେ, କାହିଁକିନା ତଳୁ ଲାଗିଯିବ। ଏବେ ଆମର ଦେଖନ୍ତୁ, ହେଇ ଆସିଲାଣି ବୋଲିକି ଆମେ ଟିକେ ଦେବା ଚିନି। ଚିନି ଦେଇଦେଲା ପରେ ଆମେ ଏମିତି ଦେଖନ୍ତୁ, କିନ୍ତୁ ଆମର ହେଇ ଆସିଲାଣି ସବୁ, ସବୁ ଗୁଡ଼ାକ ଉପରକୁ ପଳେଇ ଆସିଲାଣି। ବଢ଼ିଆ ସେ ହେଇଗଲା। ଏବେ ଆମର ରେଡ଼ି ହେଇଗଲା ଗଇଁଠା ଗୁଡ଼ି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଗଇଁଠା ଗୁଡ଼ି।